राज्यरे कोविड स्थिति नियंत्रण को आसिबा परे पुणि थरे खोलीछि स्कूल ओ कॉलेज। छात्रछात्रीक आसिबा परे चलचंचल होइ उठिछि सुनसान होइ पड़िथिबा शिक्षानुष्ठान। कोविड कटकणा भितरे चालिछि पाठपढ़ा। मासे परे स्कूल ओ कॉलेज खोलिथिबारु पिलांक भितरे रहिछि बेस उत्साह। एदिन आमे कोरोनार कटकणा मानि घर भितरे रहिथिलु। स्कूल रे जो पाठ पढ़िबार मजा सेटा घरे पाई हेबनी। ऑनलाइन जेते भी सुविधा हेले स्कूल को आसिक पढ़ा एवं टीचर आमको सेटा को डायरेक्टली देखेगी पढ़ेबा बहुत भल लगुच। ऑनलाइन क्लास हवा द्वारा किसी लाभ हो कारण ऑनलाइन क्लास सब एरिया को नेटवर्क जाऊनी से ऑफलाइन हो द्वारा आमको सुविधा होती आम मिस आ सार द्वारा जो पाठ बुझीपारे कि पढ़ा द्वारा हटात सांगे सांगे जापारे सांगे सांगे पचारि से प्रश्नर उत्तर मिल पारे। ପିଲାମାନେ ଯେତେବେଳେ ଇନ୍ କରୁଛନ୍ତି ସେତେବେଳେ ସେମାନଙ୍କୁ ସାନିଟାଇଜର ଦେଇକି ତାଙ୍କୁ ସାନିଟାଇଜ୍ କରିବା ସହିତ ମାସ୍କକୁ କମ୍ପଲସରି କରାହେଇଛି। ଥର୍ମାଲ୍ ସ୍କାନରରେ ସେମାନଙ୍କୁ ସ୍କାନ୍ କରାଯାଉଛି। କ୍ଲାସରୁମ୍ରେ ମଧ୍ୟ ଯେଉଁ ଡୁଆଲ୍ ଡେସ୍କ ରହିଛି ସେଗୁଡ଼ାକରେ ଗୋଟିଏ ଲେଖାଏଁ ପିଲାଙ୍କୁ ଦିଆଯାଇଛି ଯେମିତିକି ଫିଜିକାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ। କାରଣ ଆମେ ଆମ ତରଫରୁ ଯଥେଷ୍ଟ ପ୍ରଚେଷ୍ଟା କରୁଛୁ, ଶିକ୍ଷକମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ କୋଭିଡ୍ ପ୍ରୋଟୋକଲ୍କୁ ଫଲୋ କରାଯିବ। ଆମେ ଅନଲାଇନ୍ ଯେଉଁ କ୍ଲାସ୍ କରୁଥିଲୁ ସେଥିରେ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଯୋଗ ଦେଇପାରୁନଥିଲେ। ବର୍ତ୍ତମାନ ପିଲାମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ଉତ୍ସାହିତ ଅଛନ୍ତି, ପିଲାଙ୍କ ସହିତ ଆମେ ମଧ୍ୟ ଉତ୍ସାହିତ ଅଛୁ। ପୁଣି ଥରେ ଆମେ ଚିରାଚରିତ ଉପାୟରେ ପିଲାମାନଙ୍କୁ ପଢ଼େଇବୁ ଏବଂ ତାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବୁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ରିଓପନ୍ ହେଉଛି, ତେଣୁ ଏହାର ପୂର୍ବରୁ ଆମେ ଆମର ସ୍କୁଲ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାଙ୍କୁ କ୍ଲାସରୁମ୍ରେ ବସାଯାଇଛି। ପାନୀୟ ଜଳର ବ୍ୟବସ୍ଥା ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟେ ଗୋଟେ ପାଣି ବୋଟଲ ଆଣିକରି ସେଥିରୁ ପିଇବା ପାଇଁ ତାଙ୍କୁ କୁହାଯାଇଛି। ଅନଲାଇନ୍ ଅପେକ୍ଷା କ୍ଲାସରୁମ୍ରେ ଶିକ୍ଷାଦାନଟା ବେଶୀ ଭଲ ଲାଗେ। ଆଉ ଯେତେବେଳେ ଆମ ବିଦ୍ୟାଳୟକୁ ପ୍ରବେଶ କଲୁ ସେତେବେଳେ ଆମକୁ ଆମର ତାପମାତ୍ରା ମପାଗଲା ଆଉ ଆମକୁ ସାନିଟାଇଜର ମଧ୍ୟ ଦିଆଗଲା ସାନିଟାଇଜିଂ କରିବା ପାଇଁ। ଦଶମ ଶ୍ରେଣୀର ଛାତ୍ରୀ ଭାବେ ଆମ ପାଇଁ ପାଠପଢ଼ାଟା ଏବେ ବେଶୀ ଇମ୍ପୋର୍ଟାଣ୍ଟ। ଏତେଦିନ ପାଠପଢ଼ାରୁ ଆମେ ବିରତି ରହିବା କ୍ରମେ ଆମର ଧୀରେ ଧୀରେ ଜ୍ଞାନ କମୁଥିଲା, କିନ୍ତୁ ପୁଣି ସ୍କୁଲ ଖୋଲିଲା ଆମେ ଭାବୁଛୁ ପାଠପଢ଼ା ଆମର ପୁଣି ଥରେ ବଢ଼ିବାରେ ଲାଗିବ। ଆମେ ବହୁତ ଖୁସି ଅଛୁ। ତ ଅନଲାଇନ୍ କ୍ଲାସ୍ ଯୋଗୁଁ ଆମେ ଭଲସେ ପାଠପାଠ ପଢ଼ିପାରୁନଥିଲୁ, କାହା ପାଖରେ ମୋବାଇଲ ଥିଲା, କାହା ପାଖରେ ମୋବାଇଲ ନଥିଲା। ସ୍କୁଲ ଖୋଲିବା ଯୋଗୁଁ ଆମେ ଭଲସେ ପାଠପାଠ ପଢ଼ିପାରୁଛୁ। ଆଜି ଆମ ବିଦ୍ୟାଳୟରେ ଅଫଲାଇନ୍ କ୍ଲାସ୍ ଆରମ୍ଭ ହୋଇଛି। ଏହାଦ୍ୱାରା ଆମେ କ୍ଲାସ୍ ଭଲ ଭାବରେ କରି ସବୁ ଡାଉଟ୍କୁ କ୍ଲିୟର କରି ଭଲ ମାର୍କ ଆଣି ଆମ ବିଦ୍ୟାଳୟର ତଥା ଆମ ରାଜ୍ୟର ନାମ ଉଜ୍ଜଳ କରିବୁ। ବିଜ୍ଞାନ ଯେହେତୁ ଗୋଟେ ପ୍ରାକ୍ଟିକାଲ ବିଷୟ, ଏଥିରେ ପାଠ ପଢ଼ିବାରେ ମୁଁ ପ୍ରାକ୍ଟିକାଲ କରାଇବାରେ ଯେଉଁ ଅସୁବିଧା ଅନୁଭବ କଲି ସେଇଟା ଏବେ ପୂରଣ ହୋଇଯିବ, ସେ ଅସୁବିଧା ଦୂର ହେବ ଏବଂ ପିଲାମାନେ ପୁଣି ଥରେ ପ୍ରାକ୍ଟିକାଲ କ୍ଲାସ୍ ସହିତ ଥିଓରିକୁ ଯେତେବେଳେ ପଢ଼ିବେ ନିଶ୍ଚିତ ଭାବରେ ସେମାନେ ବିଜ୍ଞାନ ପାଠଟି ଭଲ ଭାବରେ ବୁଝିପାରିବେ। ବର୍ତ୍ତମାନ ଯେହେତୁ ସ୍କୁଲ ଖୋଲିଯାଇଛି ସମସ୍ତେ ଭଲ ଭାବରେ ପଠାଇ ପାରିବା। ଆମର ଯେତେକ ଡାଉଟ୍ ଅଛି ତାହା ମ୍ୟାମ୍ଙ୍କ ସାଙ୍ଗରେ କଥା ହେଇକି ସବୁ ଡାଉଟ୍ କ୍ଲିୟର କରିପାରିବା ଏବଂ ଆଗାମୀ ଦିନରେ ଆମର ଯେଉଁ ବୋର୍ଡ ଏକ୍ଜାମ୍ ଅଛି ସେଥିରେ ଆମେ ଭଲ ଭାବରେ ପାଠ ପଢ଼ି ଭଲ ମାର୍କ ରଖିପାରିବେ ଏହା ଆମେ ଭାବୁଛି। ବର୍ତ୍ତମାନ ଅଫଲାଇନ୍ କ୍ଲାସ୍ ଚାଲୁଛି, ଆମେମାନେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଏଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବାକୁ ଚାହୁଁଛୁ। କୋଭିଡ୍ ମହାମାରୀ ଯୋଗୁଁ ଗତ 2 ବର୍ଷ ମଧ୍ୟରେ ସବୁଠୁ ଅଧିକ ଆମ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହୋଇଛି। ବାରମ୍ବାର ସ୍କୁଲ କଲେଜ ବନ୍ଦ ହେଉଥିବାରୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ତେବେ ରାଜ୍ୟ ସରକାରଙ୍କ ଏବେ ଏହି ସ୍କୁଲ ଖୋଲିବା ନିଷ୍ପତ୍ତି ନିଶ୍ଚୟ ଭାବେ ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ବିଶେଷ ଫଳପ୍ରଦ ହେବ ବୋଲିକି ଆଶା।